नमस्कार साଙ୍ଗମାନେ ଦେଖିପାରୁଥିବେ ଆମ ଘରେ ଆସିଛି ଚିଙ୍ଗୁଡ଼ି ମାଛ। ଯେହେତୁ ଆସିଛି ଆମେ ତାହାକୁ ଭଲ ଭାବରେ ଛଡ଼େଇ ଦେଲୁ। ଦେଖିପାରୁଥିବେ ଛଡ଼େଇ ଦେଉଛୁ। ତାପରେ ଦେଖିଲା ବେଳକୁ ଦେଖିପାରୁଥିବେ ଅଧା ଚୋପା ବାହାରିଲାଣି, ଅଧା ବାହାରିଲାଣି ଚିଙ୍ଗୁଡ଼ି। ଆଉ କ'ଣ କରିବୁ, ଯାଇକି ଭାଜି ପକେଇଲୁ ହଳଦୀ ଲୁଣ ଗୋଳେଇକି। ଦେଖିପାରୁଥିବେ ଭଲସେ ଗୋଳେଇ ଦେଇଛି। ଦେଖିପାରୁଥିବେ କଡ଼େଇରେ ବି ବସେଇ ଦେଲିଣି। ଦେଖନ୍ତୁ ଟୋଟାଲ ଉପରେ ଏତିକି ହେଇଗଲାଣି। ଏବେ ତରକାରୀ କରିଦେବା। ଆଳୁ ଏବଂ ଟମାଟୋ ଦେଇକି। ଦେଖିପାରୁଥିବେ ଫାଇନାଲ ଲୁକ୍।